ଏକ ଗାଁଟେ ପାଖରେ ଏକ ପ୍ରାଚୀନ ମନ୍ଦିରଟିଏ ଥିଲା। ଲୋକ କହୁଥିଲେ ସେଠାରେ ଭୂତ ରହୁଥିଲା। ସେଠାକୁ କେହି ରାତିରେ ଯିବା ଆସିବା କରୁନଥିଲେ। ସେହି ଗାଁର ଜଣେ ସାହସୀ ଯୁବକ ରଘୁ ନାମକ ସେଠାକୁ ଗଲା। ସେ ବିଶ୍ୱାସ କରୁନଥିଲା ଏଠାରେ ଭୂତ ଅଛି ବୋଲି। ଗାଁର ଲୋକେ ସେଠାରେ ରହସ୍ୟ ଭାବେ ରହୁଥିଲେ। ଅଜିତ ତାକୁ ନ ମାନି ରାତିରେ ସେଠାକୁ ଗଲା। ଆଉ ସେଠାରେ ଦେଖିଲା ବେଳକୁ ଜଙ୍ଗଲମୟ ହୋଇଛି ମନ୍ଦିରଟି। ସେ ଏକ ପ୍ରାଚୀନ ସେ ସାଉଣ୍ଡଟା ଗୋଟେ ଆସିଲା। ସେଇ ସାଉଣ୍ଡରେ ସେ ଲୋକ ଆବାଜ ଶୁଣି ଦେଖିଲା ବେଳକୁ ସେଠି ଆତ୍ମା ହିଁ ବହୁତ ଗୁଡ଼ିଏ ଆତ୍ମା ରହିଛନ୍ତି। ଆଉ ସେ ଆସି ଗାଁ ଲୋକଙ୍କୁ କହିଲା। ଗାଁ ଲୋକ କରିବା ଭିତରେ ସେ ପୂଜା ଅର୍ଚ୍ଚନା କଲେ। ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆତ୍ମାଟି ସେଠି ଶାନ୍ତି ପାଇଲା। ଆଉ ସେଇ ଦିନଠାରୁ ମନ୍ଦିରକୁ ସବୁ ଲୋକ ଯିବା ଆସିବା କଲେ। ଆଉ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥିବ ଆପଣମାନଙ୍କୁ ତେବେ ତାହେଲେ ଲାଇକ୍ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ। ଆଉ ନିତ୍ୟ